ମମି ମୁଁ ତ ଏଇଠି ଠିକ ନାହିଁ, ମୋତେ ଲାଗୁନି ମୁଁ ଏଠି ସେଫ ଅଛି। ଏଠି ବହୁତ ପ୍ରୋବ୍ଲେମ ହଉଛି, ମାନେ ସକାଳଠୁ ବ୍ଲାଷ୍ଟ ବି ହଉଛି, ପୁରା ପ୍ୟାନିକ ସିଚୁଏସନ ଏଠି। ସେପଟ ସରକାର ପକ୍ଷରୁ କ'ଣ କିଛି ବ୍ୟବସ୍ଥା କରିଛନ୍ତି? ସରକାର ତ କହିଲେ କି ତମ ମାନେ ଯୋଉଠି ଅଛ ସେଇଠି ସେଫ ରହ, ଆଉ ଫୁଡ ଆଇଟମ ସବୁ ଷ୍ଟକ୍ ରଖ, ସେତିକି କହିଲେ। ଏଇନା ଆଉ ଆକ୍ସନ ଫର୍ଦର ଆକ୍ସନ କିଛି ଜାଣିନି, ମୋତେ ଆସୁନି କିଛି। ବର୍ତ୍ତମାନ ରୁମ୍ରେ ଖାଇବା ପିଇବା ସବୁ ମଜୁଦ ଅଛି? ସରି, ରୁମ୍ରେ ସବୁ ଖାଇବା ଜିନିଷ ମଜୁଦ ଅଛି, ମାନେ ଅଛି, ଆଭେଲେବୁଲ ଅଛି? ସକାଳେ ଯାଇକି ଆଣିଥିଲୁ ଆମେ, ମାନେ ସେଇଟା ବି ଷ୍ଟକ୍ ରେ ନାହିଁ ବିଲକୁଲ, ମାନେ ବହୁତ କମ୍ ଅଛି ଷ୍ଟକ୍, ତଥାପି କିଛି ମାନେ ଟିକେ ନେଇକି ଆସିଲୁ। ବାହାର ଦୃଶ୍ୟ ସେମିତି କ'ଣ ଅଛି? ଏଇନା ତ ନର୍ମାଲ ଅଛି ପୁରା, କିଛି ବେଶୀ ପ୍ୟାନିକ ନାହିଁ, ସବୁ ଠିକ ନର୍ମାଲ। ବାହାର ଦୋକାନ ବଜାର ସବୁ ବନ୍ଦ ନା ଖୋଲା ଅଛି? ସୁପର ମାର୍କେଟ ସବୁ ଖୋଲା ଅଛି ଆଉ ସବୁ ବନ୍ଦ। ଯୋଉଠି ରହୁଛନ୍ତି ସେଠୁ କେତେ କିଲୋମିଟର ବ୍ଲାଷ୍ଟ ହେଇଛି? ନିୟରଲି 4 to 5 କିଲୋମିଟର ଦୂରରେ ହେଇଛି। କେତେଟା ବ୍ଲାଷ୍ଟ ହେଇଯାଇ? ଦିଥରେ ବ୍ଲାଷ୍ଟ ହେଲା ସକାଳଠୁ, ଗୋଟେ 7ଟା ବେଳୁ ଗଲା ଆଉ ଗୋଟେ ସକାଳ ସକାଳ 4ଟା ବେଳୁ ଗଲା। ବହୁତ ବହୁତ ଜୋରସେ ସାଉଣ୍ଡ ହେଇଛି। ସାଉଣ୍ଡ ଜୋରେ ସାଉଣ୍ଡ, ହଁ ସାଉଣ୍ଡ, ହଁ ସାଉଣ୍ଡ ଦୁର୍ବଳ ଅଛି। ଆମେ ଭାଇବ୍ରେସନ ବି ଫିଲ୍ କରୁଛୁ ଆମେ ଏଠି, ମାନେ ଯୋଉଠି ଅଛୁ ଆମେ ଆମେ ଭାଇବ୍ରେସନ ବି ଫିଲ୍ କରିଲୁ। ଏଇନା ବି ଟିକେ ଏମର୍ଜେନ୍ସି ଅଛି, ପୁଲିସ ଉଲିସ ସବୁ ମିଲିଟ୍ରି ମାନେ ଏଇଠି ସେଇଠି ହଉଛନ୍ତି। ଏଇନା ବି ସିଚୁଏସନ ସେମିତି ଅଛି, ମାନେ ପ୍ୟାନିକ ସିଚୁଏସନ ପୁରା। ସରକାରଙ୍କୁ କ'ଣ ନିବେଦନ କରିବ? ସରକାରକୁ ମାନେ ଆଇ ୱୁଡ୍ ଲାଇକ୍ ଟୁ ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟ ଟୁ ଇଭାକୁଏଟ୍ ଅସ୍ ଫ୍ରମ୍ ଦିସ୍ ପ୍ଲେସ୍, ଲାଇକ୍ ବି ଡୋଣ୍ଟ ଫିଲ୍ ଲାଇକ୍ ବି ଆର୍ ସେଫ୍ ହିୟର। ସୋ ବି ଆର୍ ରିକ୍ୱେଷ୍ଟିଂ ଆୱାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେ ଶୁଡ୍ ଇଭାକୁଏଟ୍ ଅସ୍ ଆଜ୍ ସୁନ୍ ଆଜ୍ ପସିବଲ୍। ଝିଅ ରହିଛି 4 ବର୍ଷ ହେଲା ୟୁକ୍ରେନ୍ରେ ଅଛି, MBBS ପଢ଼ୁଛି। ଝିଓ MBBS ପଢ଼ୁଛି, 4 ଇୟର୍ସ ହେଲା। ଏ ଯେଉଁ ବାର୍ସକୁ ସେଇଠି ରହିଗଲା, ଷ୍ଟ୍ରକ୍ ହେଇକି ରହିଗଲା। ଆଜି ସକାଳଠୁ ବେଶୀ ପ୍ୟାନିକ୍ ହେଉଛୁ ଆମେ, କାହିଁକିନା ସକାଳଠୁ ବେଶୀ ବ୍ଲାଷ୍ଟ ହେଉଛି ସେଠି, ଚାରିଆଡ଼େ ପୁରା ମାଡ଼ି ମାଡ଼ି ସାରିଲେଣି ରଷିଆ। ତା'ପରେ ଏୟାରଲାଇନ୍ସ ବି ବନ୍ଦ ହେଇଯାଇଛି, ଆଉ ତା'ପରେ ଯିବା ଆସିବା ପାଇଁ ବି ଭେହିକଲ୍ସ ବି କିଛି ଆଭେଲେବଲ୍ ନାହିଁ, କି ଅନ୍ୟ ସିଟିକି ଯାଇକି ଲୁଚି ପାରିବେ କି କେଉଁଠି ସେଫ୍ ସାଇଡ଼୍ରେ ରହିପାରିବେ, ସେଇଟା ବି ସୁବିଧା କିଛି ନାହିଁ। ମାର୍କେଟ୍ ଏରିଆ ସବୁ ବନ୍ଦ ହେଇଯାଇଛି, ପାଣି ପାଇଁ ଅସୁବିଧା ହେଉଛି। ତା'ପରେ ଖାଇବା ପିଇବା ବି କିଛି ଦିନ ପାଇଁ ଷ୍ଟକ୍ ରଖିଛନ୍ତି। ତା'ପରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନିବେଦନ କରିଛି, ଶୀଘ୍ର କିଛି ନା କିଛି ଆକ୍ସନ୍ ନେଇକି ତାକୁ ସେମାନଙ୍କୁ ଇଣ୍ଡିଆ ଫେରି ଆଣନ୍ତୁ। ତା'ପରେ ଜିଓ ବୋଲି ନାହିଁ, ଓଡ଼ିଶା ଛାତ୍ରୀମାନେ 200 ଛାତ୍ରୀମାନେ ସେଇଠି ଡକ୍ଟର ପଢ଼ିବା ପାଇଁ ଯାଇଛନ୍ତି, ସମସ୍ତେ ସେଇଠି ଷ୍ଟ୍ରକ୍ ହେଇକି ରହିଲେ, ସମସ୍ତ ପ୍ୟାନିକ୍ ହେଉଛନ୍ତି। ସେଇଠି ଯେଉଁଠି ମୋ ଝିଅ ରହୁଛି ସେଇଠି ସକାଳଠୁ 2 ଥର ବ୍ଲାଷ୍ଟ ହେଇଛି, ସେ ବିନିତ୍ସା କିଭ୍ ଟୁ 150 କିଲୋମିଟର ସମଥିଂ ରହୁଛି। ବର୍ତ୍ତମାନ ପାଇଁ ସିଚୁଏସନ୍ ପ୍ୟାନିକ୍ ଅଛି, ଦୁଇଥରେ ବ୍ଲାଷ୍ଟ ହେଇଛି କରିକି ଶୁଣିବାକୁ ଆସିଲା, ଆଉ ସେଇଠି ଭାଇବ୍ରେସନ୍ ବି ହେଇଥିଲା, ନେଟୱାର୍କିଂ ପ୍ରୋବ୍ଲେମ୍ ବି ଅଛି ସେଇଠି, ଆଉ ଯେଉଁ ପଇସା ପଠାଇବା ଟ୍ରାନ୍ଜାକ୍ସନ୍ ବି ଟିକେ ହଇରାଣ ହେବାକୁ ପଡ଼ୁଛି। ସେଇଠି ବ୍ୟାଙ୍କିଂ ସେକ୍ଟର ସବୁ ବନ୍ଦ ଅଛି କରିକି କହୁଛନ୍ତି, ଆଉ 1 ମନ୍ଥ ପାଇଁ ଲକ୍ଡାଉନ୍ ବି ହେଇଛି କରିକି କହୁଛନ୍ତି, ଆଉ ସେଇଠୁ ୱେଷ୍ଟର୍ଣ୍ଣ ଏରିଆକୁ ଯିବା ପାଇଁ ବି କହୁଛନ୍ତି, କିନ୍ତୁ କେଉଁଠି ଯିବ, କେଉଁଠି ରହିବ କ'ଣ କିଛି କରୁନାହାନ୍ତି। ୟୁନିଭର୍ସିଟି ତରଫରୁ ଆଜି ଦିନଠୁ ବନ୍ଦ ଅଛି ୟୁନିଭର୍ସିଟି, ୟୁନିଭର୍ସିଟି ବାଲା କହୁଛନ୍ତି କି ସେ ଏଇଠୁ ପଳାଅ କରିକି, କିନ୍ତୁ ଯିବେ କେଉଁଠି ସେଇଟା ଜଣାପଡ଼ୁନି। ବର୍ତ୍ତମାନ ପାଇଁ ଗୋଟେ ହଷ୍ଟେଲରେ ଅଛନ୍ତି ସେମାନେ। ମୁଁ ସରକାରକୁ, ଓଡ଼ିଶା ସରକାରକୁ ଆଉ ଭାରତ ସରକାରକୁ ନିବେଦନ କରୁଛି ଯେ ଶୀଘ୍ର କୌଣସି ଗୋଟେ ଷ୍ଟେପ୍ ନେଇକି ଆମ ଝିଅକୁ ଆଉ ଝିଅକୁ ଆଉ ଓଡ଼ିଶାବାସୀ ଯେତିକି ଅଛନ୍ତି ସମସ୍ତଙ୍କୁ ଆଣିବା ପାଇଁ ଅନୁରୋଧ କରୁଛି। ଦୁଃଖର ଖବର ଏଇଟା, ଗଜପତିନଗରର ଆମର ଟି ଆଲିସା, ଯିଏକି ଜଣେ ମେଧାବୀ ଷ୍ଟୁଡେଣ୍ଟ ଥିଲା ଆମ ଅଞ୍ଚଳର, ଡକ୍ଟରୀ ପଢ଼ିବା ପାଇଁ ଯାଇଥିଲା ଆମର ୟୁକ୍ରେନ, 4 ବର୍ଷ ହେଲାଣି ସେଠି ପଢ଼ୁଛି, ଆଉ ମାତ୍ର 2 ବର୍ଷ ତ ସରିଯାଇଥାନ୍ତା, କିନ୍ତୁ ଆଜି ସକାଳୁ ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଲା ଆମ ଅଞ୍ଚଳର। ସେ ଗର୍ବ, କିନ୍ତୁ ସେଠାରେ ସେ ଆମେ ଯେତେବେଳେ କଥାବାର୍ତ୍ତା ହେଲୁ ସେ କହୁଛି କି ଏଠି ଭାଇବ୍ରେସନ୍ ହେଉଛି, ବମ୍ ଆଟାକ୍ ହେଉଛି, ସାଉଣ୍ଡ ବି ହେଉଛି। ତାଙ୍କୁ ୟୁନିଭର୍ସିଟି କହିଛି କି ଘର ଭିତରେ ରୁହ, କୁଆଡ଼େ ବାହାରନି, ଖାଇବା ମଜବୁତ ରଖ,
मुझे भारत सरकार एवं आमर ओडिशा सरकार को निवेदन करी कि यथाशीघ्र ये जो 200 पिला आम ओडिशा रही से यूक्रेन में जो मैंने डॉक्टरी पाठ पढ़ाई जाने कि भाव जल्दी उद्धार करा आपत यथाशीघ्र पदक्षेप नापी मुझ दुई सेंट्रल गवर्नमेंट और स्टेट गवर्नमेंट को अनुरोध करुँची यथाशीघ्र पदक्षेप निया जाओ।